ବିଜେପି ପକ୍ଷରୁ ଆଜି ଯେଉଁ ପ୍ରସଙ୍ଗଟି ଉଠାଯାଇଛି ସେଇଟା ପୁରାପୁରି ଓପନ୍ଲି ଅଛି କଥାଟା। କଥା ହେଉଛି ଏଇ ସତଜଣ ଖଣି ମାଲିକର ଖଣି ଲିଜ୍ ମିଆଦ ପୁରି ଯାଇଛି, ବର୍ଷ ତଳୁ ପୁରି ଗଲାଣି, ବର୍ଷରୁ ବେଶୀ ହେଇଗଲାଣି ଆଜ୍ଞା। କିନ୍ତୁ ଏମାନଙ୍କର କିଛି ଖଣି ଉତ୍ତୋଳନ କରି ରଖିଥିଲେ, ତାଙ୍କ ଭିତରୁ ଯେଉଁମାନଙ୍କ ବ୍ଲାକ୍ ଲିଷ୍ଟ ହେଇଛି ବି ଯେଉଁମାନଙ୍କ ନାଁରେ ଇନକ୍ୱାରି ଚାଲିଛି ବା ଯେଉଁମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କହେ ପଇସା ଦେଇବି ନାହାନ୍ତି, ସେମାନଙ୍କ ତ ବିଚାରକୁ ନିଆଯିବା କଥା ନୁହେଁ ଆଜ୍ଞା। ତଥାପି ରାଜ୍ୟ ସରକାର ପ୍ରଥମେ ଦେଲେ ଛଅ ମାସେ, ତାପରେ ଆହୁରି ମାସେ ମଧ୍ୟ ଦେଲେ ତୁମେ ତୁମ ଜିନିଷ ଉଠେଇ ନିଅ। ଏଇ ଉଠେଇ ନେବା ଫଳରେ ରାଜ୍ୟ ସରକାର ସେ ମିଲ୍ ଗୁଡ଼ାକ ସେ ଖଣି ଗୁଡ଼ାକ ବର୍ତ୍ତମାନ ରାଜ୍ୟ ସରକାର ଅଧୀନକୁ ଆସିଛି, କାରଣ ଏମାନଙ୍କ ମିଆଦ ପୁରି ଯାଇଛି, ଏମାନେ ତାର ମାଲିକ ନୁହନ୍ତି। କିନ୍ତୁ ଯେହେତୁ ଖଣି ଉତ୍ତୋଳନ କରି ରଖାଯାଇଛି, ରାଜ୍ୟ ସରକାର ଦେଲେ କାହିଁକି ଦେଲେ, ତାଙ୍କ ବିଚାର ଦେଇଛନ୍ତି କାହିଁକି ଦେଇଛନ୍ତି ସେ କହିଥିବେ, ସେମାନେ ଦରଖାସ୍ତ ଦେଇଥିବେ କେଉଁ ବିଚାର କରିଥିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ସିଏ ଯେଉଁ ଏକ୍ସଟେନସନ୍ ଦେଲା ପରେ ମଧ୍ୟ ସିଏ ଉଠେଇଲେନି, ଏକ୍ସଟେନସନ୍ ଦେଲା ପରେ ନ ଉଠିଲା ପରେ ପୁଣି ଦିଆଯାଉଛି କାହିଁକି, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆ ଭିତରେ ଗୋଟେ କିଛି ଭିତରି ଅଛି, କାହିଁକିନା ଗୋଟାଏ ବର୍ତ୍ତମାନ ସେଠି ଉଠିଲେ ଯଦି ମାଲ୍ ଉଠେଇବେ ରାଜ୍ୟ ସରକାର କେବଳ ପାଇବେ ରୟାଲ୍ଟି 100%। ବର୍ତ୍ତମାନ ଏଇସବୁ ଖଣିଜ ଏଇ ଯେଉଁ ଦାମ ବର୍ତ୍ତମାନ ଲୁହାପଥର ଦାମ ସବୁ ବର୍ତ୍ତମାନ 9,000-10,000 ହେଇଗଲାଣି ଟନ୍, 10,000 ଯାହା 15% ପାଇଲେ ଯଦି ଆମେ ପାଇବୁ ବର୍ତ୍ତମାନ 10,000 ଆମେ କ'ଣ ପାଇଲୁ, ଆମେ କିଛି ପାଇବୁନି। ଏଇ ଯେଉଁ 10,000 crore ଜାଗାରେ ଯଦି ଜିନିଷ ରାଜ୍ୟ ସରକାର ତାକୁ ଅକ୍ସନ୍ କରିକି ବିକି ଦିଅନ୍ତେ ତାହେଲେ ପୁରା ପଇସା ପାଆନ୍ତେ, ରାଜ୍ୟ ସରକାର ପାଆନ୍ତେ। କିକ୍ବ୍ୟାକ୍ ଅଛି, ଯାହା ବିଜେପି ଅଭିଯୋଗ କରୁଛି ଯେ କିକ୍ବ୍ୟାକ୍ ଅଛି, ପ୍ରିୟାପ୍ରୀତି ତୋଷଣ ଅଛି, ଏବଂ କ'ଣ ତା ବିଷୟରେ ସ୍ୱାର୍ଥଟା ଯେ ବୁଝନ୍ତୁ ଆଜ୍ଞା। ବିଜେପି ହିଁ କହିବ, ମୋର ଆପଣ କୁହନ୍ତୁ ତା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ବା ଚକ୍ରାନ୍ତ ଅଛି ବୋଲି ଆପଣ ଆଜି ଦିନରେ ଅଭିଯୋଗ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ପ୍ରମାଣ ଅଛି ଆପଣଙ୍କ ପାଖରେ ଯାହା ଆପଣ ଅଭିଯୋଗ କରୁଛନ୍ତି ଯେ ପ୍ରିୟାପ୍ରୀତି ତୋଷଣ କିକ୍ବ୍ୟାକ୍ ଅଛି, ଯେଉଁମାନେ ବ୍ଲାକ୍ଲିଷ୍ଟେଡ୍ କମ୍ପାନୀ ସେମାନଙ୍କୁ ସରକାର ଅନୁକମ୍ପା ଦେଖାଇଛନ୍ତି, ଅନୁଗ୍ରହ କରିଛନ୍ତି, ତ ଆ ପଛରେ କାରଣ କ'ଣ, କ'ଣ ସେ ଷଡ଼ଯନ୍ତ୍ର? ନାଇଁ ଆପଣଙ୍କର କ୍ଲିୟର ଯେ କେଉଁମାନଙ୍କୁ ଯେଉଁ ଖଣି ଏକ୍ସଟେନସନ୍ ହେଲେ କେଉଁମାନଙ୍କୁ ଦିଆଯିବ, ସେଟା ସେଥିରେ ସମ୍ପୂର୍ଣ୍ଣ ସର୍ତ୍ତ ଅଛି ଯେ ଯେଉଁମାନେ ବ୍ଲାକ୍ଲିଷ୍ଟେଡ୍ ହେଇନଥିବେ, ଯେଉଁମାନେ ସରକାର ହେଇନଥିବେ, ଯେଉଁମାନେ ସରକାରଙ୍କର ସର୍ତ୍ତକୁ ମାନିଥିବେ ସେଇମାନଙ୍କୁ ପୁନର୍ବାର ବିଚାରକୁ ନିଆଯାଇପାରେ ବୋଲିକରି ଏଥିରେ ସର୍ତ୍ତରେ ଅଛି। ଆଚ୍ଛା ଯଦି ଆପଣ ଦେଖିବେ ଯେଉଁ ମୁଁ ଯେଉଁ କମ୍ପାନୀମାନଙ୍କର କଥା କହୁଥିଲି, ଆପଣଙ୍କର ରୁଙ୍ଗଟା କହନ୍ତୁ, ଆପଣଙ୍କର SL ମାଇନିଂ କଥା କହନ୍ତୁ, ଆପଣଙ୍କର ସିରାଜୁଦ୍ଦିନ କଥା କହନ୍ତୁ, ଏମାନେ ତ ବ୍ଲାକ୍ଲିଷ୍ଟେଡ୍ ହେଇଛନ୍ତି, ବାଲେଶ୍ୱରର ଭିଜିଲାନ୍ସ କୋର୍ଟ ଦ୍ୱାରା ସେମାନଙ୍କର କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ତାଙ୍କର କେସ୍ ସରିନାହିଁ, ସେଭଳି ପରିସ୍ଥିତିରେ ସେମାନଙ୍କୁ ଏକ୍ସଟେନସନ୍ କରିବା ପାଇଁ କିଭଳି ଦିଆଗଲା, ଇଏ ତାର ପ୍ରମାଣ ନୁହଁ କି? ମୁଁ ବିଧାନସଭାରେ ଏକଥା ପ୍ରଶ୍ନ ଉଠାଇଥିଲି, ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଏ ତଥ୍ୟ ନିଜେ ସରକାର ଦେଇଛନ୍ତି। ଯଦି କହିବେ ମୁଁ ଏକଥା ବି ଆପଣମାନଙ୍କର ପାଖକୁ ପହଞ୍ଚାଇ ଦେଇପାରିବି, ସେଥିରେ ବିଧାନସଭାରେ ତ ମୁଁ ଉତ୍ତର ନିଜେ ସରକାର ଦେଇଛନ୍ତି, ଇଏ ଖୁଲମଖୁଲା କଥା ଅଛି। ଏଣୁକରି ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଏଠି ଦୁର୍ନୀତି କରୁଛନ୍ତି ଏବଂ ଖୁଲମଖୁଲା ଭାବରେ ଯେଉଁମାନେ ପୁରୁଣା ଖଣି ମାଲିକ ଅଛନ୍ତି ତାଙ୍କର ସହିତ ରାଜ୍ୟ ସରକାରଙ୍କର ଭିତରିଆ ସଲାସୁତୁରା ଅଛି।